कैसे हो आप लोग मेरा नाम है केली और आप देख रहे हैं जेना बाबू का चैनल को सब्सक्राइब करने के लिए कौन बोलेगा तेरी माँ या तेरी बाप तो भाई लोग जो कोई भी अभी तक जेना बाबू का चैनल को सब्सक्राइब ना किया है वो हाथ को सैनिटाइज्ड करके सब्सक्राइब कर दो और घंटे को दबा के जेना तो चलिए स्टार्ट करते हैं वीडियो बिना किसी बैकशोरी के। जुहार को जुहार समस्त को जुहार। आज आज मुई उड़िया थी कथा कहूँ बोले तुम मान को बहुत भल लगवा कह आज मुई आज सम्बलपुरी थी कथा कहूँ आउ भाई साहब आमर उड़िया छुआ बोले आम उड़िया थी कथा ही कहमु बोले आज के जेन वीडियो अच्छे बहुत भल अच्छे कारण कह मुई एक गोटे अनाउंसमेंट करवार अच्छे आम चैनल थी कि भाई साहब तुम्हें जेन कस्टम मैच मैंने खेलु कि नहीं ବେଲେ ସେ କଷ୍ଟମ୍ ମ୍ୟାଚ୍ର ଯେନ୍ ଖେଲୁଛ ଲେକିନ୍ ତମେ ବର୍ବାଦ କରି ଦେଉଛ ତାକେ ୟୁଟ୍ୟୁବ୍ ତି ନି ଆନ୍ବାର୍ ଇତି କାଁ ହଉଛେ କି ମାନେ ଲୋକ୍ମାନେ ସେମାନଙ୍କୁ ଦେଖିନି ପାର୍ବାର୍ ଆଉ ଲୋକ୍ମାନେ ତୁମର୍ ମ୍ୟାଚ୍କେ ମଜା ବି ନେଇ ପାର୍ବାର୍ ଏଛେନ୍ ତ ଜାଣିଥିବ କି କଷ୍ଟମ୍ ମ୍ୟାଚ୍ ମାନେ ବହୁତ ମାନେ ବହୁତ ଦୁର୍କୁଟ ଏଛନି ମାନେ ବହୁତ ଟ୍ରେଣ୍ଡିଂଟି ଚାଲିଥିଲେ ଲୋକ୍ମାନେ ହେମାନଙ୍କୁ ମାନେ ୟୁଟ୍ୟୁବ୍ ତି ପୋଷ୍ଟ କରିକରି ବହୁତ ବହୁତ ଭ୍ୟୁଜ୍ କମାଉଛନ୍ ବହୁତ ପଇସା କମାଉଛନ୍ ମୁଇଁ ବି ସେନ୍ତା ସ୍କିମ୍ ଗୋଟେ ଆଣିଛେ କି ତମର୍ ଲାଗି ଯେ ତମେ ଭାଇ ସାହେବ ତମେ ଯେନ୍ ଭିଡ଼ିଓ କରୁଛ ଯେନ୍ କଷ୍ଟମ୍ ମ୍ୟାଚ୍ ମାନେ ଖେଲୁଛ ଆମର ଓଡ଼ିଶା ପିଲାମାନେ ବୋଲେ ମୋତେ ଯଦି ସପୋର୍ଟ କରବ ବୋଲେ ମୁଇଁ ତୁମର ଯେନ୍ ଭିଡ଼ିଓମାନଙ୍କୁ ୟୁଟ୍ୟୁବ୍ ଥି ପୋଷ୍ଟ କର୍ମି ଆଉ ଏନ୍ତା ଭ୍ୟୁଜ୍ ବି କମାମି ଆଉ ତୁମର ଯେନ୍ ତୁମକୁ ବି ଫେମସ୍ କରାମି ହଉ ବୋଲେ ଏଇଟା ବହୁତ ଛୋଟ କଥା ଯେନ୍ ତୁମ କହୁଛେ ବୋଲେ ଏଇଟା ମାନେ କେନ୍ତା କାମ କରବା ବୋଲେ ମୁଇଁ କହୁଛେ ଦେଖ ତୁମମାନଙ୍କୁ ଯିବାର ଅଛେ ମୋର ଡିସ୍କ୍ରିପ୍ସନ୍ ତି ହେନ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛେ ହେନ ବସ୍ ମୋତେ ଖାଲି ଗୋଟେ ମେସେଜ୍ କରିଦେବ ଭାଇ ଜେନା ଭାଇ ଇନେ ଅଛ ଆମର ଗୋଟେ କଷ୍ଟମ୍ ଅଛେ ବହୁତ ରଗଡ଼ ମ୍ୟାଚ୍ ଅଛେ ଆଇବ ବସ୍ ମୁଇଁ ଆଇମି ଆଉ ଭିଡ଼ିଓ କର୍ମି ଆଉ ୟୁଟ୍ୟୁବ୍ ତି ଡାଲ୍ ଦେମି ଇତି କାଣ ଅଛେ ହୋ ଭାଇ ସାହେବ ଇତି କାଣ ହେବା କି ତୁମର ମାନଙ୍କର ସ୍କ୍ୱାଡ଼୍ ବି ଭଲ ପ୍ରଦର୍ଶନ କରବା ତୁମମାନଙ୍କର ସ୍କ୍ୱାଡ଼୍କେ ବି ସବୁ ଡରବେ ଆଉ ତୁମମାନଙ୍କର ସ୍କ୍ୱାଡ଼୍ ବି ଆଗ୍କେ ଯାଇପାରବା ଇତି ହେସି ବେଲେ ଭାଇ ସାହେବ ଯେନ୍ସି ପିଲା ଯେନ୍ ମାନେ ବି କଷ୍ଟମ୍ ମ୍ୟାଚ୍ ଖେଲୁଛ ମୋତେ ଡାଇରେକ୍ଟ ଫୋନ୍ କର ୟା ମୋତେ ମେସେଜ୍ କର ଭାଇ ଆଜି ବହୁତ ବଡ଼ ମ୍ୟାଚ୍ ଅଛେ ତୁମେ ଆସ ଆମର ଭିଡ଼ିଓ କର ଆଉ ଆମକୁ ଫେମସ୍ କର ଆମକୁ ଆମର ଭିଡ଼ିଓକେ ୟୁଟ୍ୟୁବ୍ ତି ପୋଷ୍ଟ କର ଆଜି ଇତି କହିକରି ମୁଇଁ ଆଜି ବକ୍ତବ୍ୟ ଶେଷ କରୁଛେ ଆଉ ଯେନ୍ ତମେ ମାନେ ଯେଉଁ ଭିଡ଼ିଓ ଦେଖୁଛ ଏଇଟା ଆମର ସ୍କ୍ୱାଡ଼୍ ପିଲାମାନଙ୍କର ଭିଡ଼ିଓ ହେ ତ ଭାଇ ସାହେବ ଆଜିକାଲି ଏତିକି ଆଉ ଅଗର ତୁମକୁ ଯଦି ହିନ୍ଦୀ ତି ବୁଝିନି ଆବାର ମତଲବ ଓଡ଼ିଆ ପିଲା ତ ଓଡ଼ିଆ ନି ବୁଝିପାରବା ବୋଲେ ମୁଇଁ କିଛି କହିନିପାରେ କାରଣ ଫାର୍ଷ୍ଟ ଟାଇମ୍ ଆଜି ମୁଇଁ ହିନ୍ଦୀ ତି କହୁଛେ ମାନେ ଓଡ଼ିଆ ତି କହୁଛେ ବୋଲେ ସମ୍ବଲପୁରୀ ଆମର ଭାଷା ବୋଲେ ଭଲ ଲାଗ୍ବା ବୋଲେ ତୁମକୁ ରଖୁଛେ ଆଜ୍ ଆଉ ମୁଇଁ ଯାଉଛେ ହେଲା।